ମର୍ଣ୍ଣିଂ ଜୋନ୍ରେ ପାଖାପାଖି ରାତି 8 ପାଖାପାଖି ଖବର ନିଆଁ ଲାଗିଥିଲା। ଆମ ବିଭାଗକୁ କଳ୍ପନା ଫାୟାର ଷ୍ଟେସନ କଣ୍ଟ୍ରୋଲ ଖବର ଆସିଲା ପରେ 4 ଫାୟାର ସର୍ଭିସ ୟୁନିଟ୍ ଆସିକି ନିଆଁଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛି। ଏଥିରେ ଟାୟାର ଦୋକାନ, ମେଡିସିନ ଦୋକାନ, ଫୁଲ ଦୋକାନ, ସେଲୁନ ଏପରିକା ବିଭିନ୍ନ ଦୋକାନ ଗୁଡ଼ାକ ଥିଲା। ଯେହେତୁ ଟାୟାର ଦୋକାନଟା ଥିଲା ତେଣୁ ନିଆଁଟା ଟିକେ ଧୂଆଁଟା ବହୁତ ଏରିଆ କଭର ହେଇକି ରହିଥିଲା। ନିଆଁଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭେଇ ଯାଇଛି ଏବଂ ତା'ର କାରଣଟା କ'ଣ ଅଛି ଆମେ ତା'ର ଇନ୍ଭେଷ୍ଟିଗେସନ୍ କଲାପରେ ଏଇଟା ଟିମ୍ ନିୟୋଜିତ ହୋଇଥିଲା। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।